ଏବେ ବି ସନ୍ଦେହରେ ରତ୍ନଭଣ୍ଡାର ସୁଡ଼ଙ୍ଗ ଓ ଗୁପ୍ତ କୋଠରୀ ରହସ୍ୟ। ତିନିଦିନିଆ ପେନିଟ୍ରେଟିଂ ସର୍ଭେ ପରେ ଆସିବ ସ୍ପଷ୍ଟ ରିପୋର୍ଟ। ପୂର୍ଣ୍ଣାଙ୍ଗ ତଥା ଅତ୍ୟାଧୁନିକ ବୈଷୟିକ ଯାଞ୍ଚ ପରେ ହିଁ ରତ୍ନଭଣ୍ଡାରର ମରାମତି କାମ ଆରମ୍ଭ ହେବ। ମରାମତି ପୂର୍ବରୁ ହୋଇଛି ଉଚ୍ଚସ୍ତରୀୟ ବୈଷୟିକ ସର୍ଭେ। ସିଏସ୍ଆଇଆର୍ ଏନ୍ଜିଆର୍ଆଇ ମୁଖ୍ୟ ଏବଂ ଏଏସ୍ଆଇ ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ପ୍ରାରମ୍ଭିକ ପର୍ଯ୍ୟାୟରେ ହୋଇଛି ଭିତର ରତ୍ନଭଣ୍ଡାରର ଲେଜର ସର୍ଭେ। ଲେଜର ପ୍ଲାଜମା ମାସ୍ ସ୍ପେକ୍ଟ୍ରୋମିଟର ଓ ମାଇକ୍ରୋ ଆନାଲାଇଜର ମାଧ୍ୟମରେ ସର୍ଭେ ପରେ ବି ଭିତର ରତ୍ନଭଣ୍ଡାରର ପ୍ରକୃତ ସ୍ଥିତି ନେଇ ସ୍ପଷ୍ଟତା ଆସିନାହିଁ। ଏମିତି ବି ହୋଇପାରେ ଲେଜର ସର୍ଭେରୁ ସୁଡ଼ଙ୍ଗ ଇତ୍ୟାଦି ନେଇ କିଛି ଗ୍ରୀନ୍ ସିଗ୍ନାଲ ପାଇଛନ୍ତି ଏନ୍ଜିଆର୍ଆଇ ବୈଜ୍ଞାନିକ, ଯାହାଫଳରେ ଲେଜର ସର୍ଭେ ପରେ ରାଡାର ସର୍ଭେକୁ ଗୁରୁତ୍ୱ ଦେଇଛନ୍ତି ଏନ୍ଜିଆର୍ଆଇ ମୁଖ୍ୟ। ତେଣୁ ତାଙ୍କ ପରାମର୍ଶ କ୍ରମେ ହେବ ପେନିଟ୍ରେଟିଂ ରାଡାର ସର୍ଭେ, ଯାହା ଆଜିଠାରୁ ଆରମ୍ଭ ହୋଇ ଆଗାମୀ ତିନି ଦିନ ଯାଏଁ ଚାଲିବ। ସେପ୍ଟେମ୍ବର 24ରେ ଷୋଳ ପୂଜା ନୀତି ଆରମ୍ଭ ହେବା ପୂର୍ବରୁ ହିଁ ଏହି ସର୍ଭେ କାମ ସରିବ। ରତ୍ନଭଣ୍ଡାରର ଲେଜର ସ୍କାନିଂ ସରିଛି ଏବଂ ଡିଜି ଏଏସ୍ଆଇଙ୍କୁ ଆମେ ସେ ବିଷୟରେ ତାଙ୍କୁ ଆମେ ପତ୍ର ଦେଇଛୁ ରାଜ୍ୟ ସରକାରଙ୍କ ତରଫରୁ, ତୁରନ୍ତ ଏ ବାବଦରେ ଯାଉ ଆଉ ଫର୍ଦର ନିଷ୍ପତ୍ତି ସେ ନିଷ୍ପତ୍ତିକୁ ନେଇକି ଚାଲିବା ପାଇଁ, ଯେ ତୁରନ୍ତ ଯେଉଁ ବାକି ଯେଉଁ ଡିଜିଆର୍ ସର୍ଭେ ଏବଂ ଅନ୍ୟ ଜିନିଷ ଗୁଡ଼ାକ ତୁରନ୍ତ ଆରମ୍ଭ ହେବ। ବର୍ତ୍ତମାନ ଜିପିଏସ୍ ସର୍ଭେ କରାଯିବ, ତେଣୁକରି ଆହୁରି ତିନି ଦିନ ସମୟ ନେଇଛନ୍ତି, ଆଉ ସେ ସମୟ ତିନି ଦିନ ଭିତରେ ମୁଁ ଭାବୁଛି ବୋଧେ ସର୍ଭେ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସରିଯିବ ଏବଂ ସେଥିପାଇଁ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଯେଉଁଭଳି ଭାବରେ ଗଲା 18 ତାରିଖ ଦିନ ହୋଇଥିଲା ସେଭଳି ଭାବରେ ପୁଣି ନୀତିକାନ୍ତିକି ରଖାଯାଇଛି। ଦିନ 2ଟା ଭିତରେ ଆମର ଦ୍ୱିତୀୟ ଭୋଗ ମଣ୍ଡପ ସରିବ, ପୁଣି ଦର୍ଶନ ବନ୍ଦ ରହିବ ସନ୍ଧ୍ୟା 6ଟା ଯାଏ। ଏ ତିନି ଦିନ ଭିତରେ 21, 22, 23 ତିନି ଦିନ ଭିତରେ ମଧ୍ୟ ସାରିବେ ଏବଂ ତାପରେ କାହିଁକିନା ରତ୍ନଭଣ୍ଡାର ଗୋଟେ ଏଭଳି ଇସ୍ୟୁ, କାହିଁକିନା ଏଇଭଳି ଭାବରେ ସେଇଟା ହେବା ମରାମତି ହେବା ଦରକାର, ପୁଣି ଆହୁରି 400-500 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାର ପ୍ରତି ଯେମିତି କୌଣସି ବିପଦ ନ ଆସେ। ଯେତେବେଳେ କାର୍ଯ୍ୟ ତିନି ଦିନ ସରିଲା ପରେ ରାଜ୍ୟ ସରକାରଙ୍କ ଓପିଏସ୍ସି ଜାରି ହେବ, ସେ କେବେ ଅନୁଧ୍ୟାନ କରିବେ କେବେ କରିବେ, କାହିଁକିନା ଏଇ ଯେଉଁ ବର୍ତ୍ତମାନ ତିନି ଦିନ ପରେ ବର୍ତ୍ତମାନ 16 ପୂଜା ଆସିଯାଉଛି, ଏହାପରେ କାର୍ତ୍ତିକ ମାସ ଆସିଯାଉଛି, ତେଣୁକରି ଯାହା ବି ହେଉ ଏଇ ତିନି ଦିନଟା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ତିନି ଦିନ ଯାକ ସେମାନେ ସମସ୍ତ ଯାଞ୍ଚ ପ୍ରକ୍ରିୟା ସାରିବେ ଏବଂ ତାପରେ ମହାପ୍ରଭୁଙ୍କର ରତ୍ନଭଣ୍ଡାର କେମିତି ତିଆରି କରାଯିବ ସେଥିପ୍ରତି ସେ ରାଜ୍ୟ ସରକାରଙ୍କୁ ଜଣାଇଲା ପରେ ସେ କାର୍ଯ୍ୟ ଚାଲିବ ଏବଂ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଯେତେବେଳେ ଆରମ୍ଭ ହେବ ତାକୁ ଖୁବ୍ ଶୀଘ୍ର ସାରିବା ଦରକାର। ଗତ 18 ତାରିଖରେ ହୋଇଥିଲା ଲେଜର ସର୍ଭେ, ସେଦିନ ଭଳି ପେନିଟ୍ରେଟିଂ ସର୍ଭେ ହେବାକୁ ଥିବା ତିନି ଦିନ ପାଇଁ ବି ଶ୍ରୀମନ୍ଦିରରେ ହୋଇଛି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ସର୍ଭେ ପାଇଁ ସମୟ ଧାର୍ଯ୍ୟ ହୋଇଛି। ଦିନ 1ଟାରୁ ନିରୀକ୍ଷଣ ବା ସର୍ଭେ ଶେଷ ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। କେବଳ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ପ୍ରସାଦ କିଣି ଉତ୍ତର ଦ୍ୱାର ଦେଇ ବାହାରକୁ ଯାଇପାରିବେ ଭକ୍ତ। ସେପଟେ ରାଜ୍ୟ ସରକାରଙ୍କ ଅନୁମୋଦିତ ତଥା ପୂର୍ବ ପ୍ରସ୍ତୁତ ଏସ୍ଓପି ଅନୁଯାୟୀ ସର୍ଭେ କାର୍ଯ୍ୟ ହେବ। 21, 22, 23 ତାରିଖ ଯେଉଁ ଆଗାମୀ ତିନି ଦିନ ଅଛି ସେଥିରେ ଏଏସ୍ଆଇର ଆମର ଯେଉଁ ଡିଟେଲ୍ଡ ସର୍ଭେ ହେବ, ଯେଉଁଥିରେ କି ଆମର ତାଙ୍କ ଯେଉଁ ଟେକ୍ନିକାଲ କମିଟି ଯେଉଁ ଅଛି, ଏଏସ୍ଆଇଙ୍କର ଆଡ଼ିସନାଲ ଡିଜି ଯେଉଁ ମେଥଡ୍ ଧାର୍ଯ୍ୟ କରିଛନ୍ତି, ଆମର ଜିପିଆର୍ ସର୍ଭେ କି ଯାହା ବି ସେ ମେଥଡ୍ ଧାର୍ଯ୍ୟ କରିଛନ୍ତି, ସେଇ ଦିଗରେ ଡେଲି ଆମର 3ଟି ଦିନରେ ଅପରାହ୍ନ 2ରୁ 6 ସମୟ ମଧ୍ୟରେ ସ୍ୱତନ୍ତ୍ର ନୀତିର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ପୂର୍ବ ଭଳି ଆମର ସକାଳ 2 ଘଣ୍ଟିକା ସମୟରୁ ଦ୍ୱାରଫିଟା ନୀତି ହେବ ଏବଂ ସମସ୍ତ ନୀତିକୁ ତ୍ୱରାନ୍ୱିତ କରାଯିବ ସମସ୍ତ ସେବକ ଭାଇଙ୍କ ସହଯୋଗରେ, ଏବଂ ଏ 3ଟି ଦିନ 2ରୁ 6 ସମୟ ମଧ୍ୟରେ କମ୍ପ୍ଲିଟଲି ଯେଉଁ ରତ୍ନଭଣ୍ଡାର ଅଛି ଇନର ଏବଂ ଯେଉଁ ଆମର ଆଉଟର ରତ୍ନଭଣ୍ଡାର ଅଛି ତା'ର ସମସ୍ତ ଷ୍ଟ୍ରକ୍ଚର କୁ ୱିଦାଉଟ୍ ଆମର ତାକୁ ଟେକ୍ନିକାଲ ମାନେ ଆମର ଯେଉଁ ଅଛି ଜିପିଆର୍ ଟେକ୍ନୋଲୋଜି ଦ୍ୱାରା ତାକୁ ସ୍କାନିଂ କରାଯିବ ଏବଂ ତା ଏବଂ ସେ ଏକ୍ସରସାଇଜ୍ଟି କମ୍ପ୍ଲିଟ୍ ହେଲା ପରେ ଏଏସ୍ଆଇ ତ ସମସ୍ତ ମେଜରମେଣ୍ଟ ଏବଂ ତାର ଇନିସିଆଲ ଆସେସମେଣ୍ଟ ମଧ୍ୟ କରିଛି। ଏ ପ୍ରୋସେସ୍ଟି କମ୍ପ୍ଲିଟ୍ ହେଲା ପରେ ଏଏସ୍ଆଇ ରିଷ୍ଟୋରେସନ କାମଟିକୁ ଆଗେଇବ। ଅସୁରକ୍ଷିତ ଥିବା ରତ୍ନଭଣ୍ଡାରରେ ମରାମତି ନିହାତି ଆବଶ୍ୟକ। ରତ୍ନଭଣ୍ଡାରରେ ଫାଟ ଥିବା, କାନ୍ଥ ଓଦା ଥିବା ତଥା ପ୍ଲାଷ୍ଟର ଛାଡ଼ିଥିବା କଥା 2018ରୁ ଜଣାପଡ଼ିଲାଣି, କିନ୍ତୁ ମରାମତି ପାଇଁ ଏଏସ୍ଆଇ ବାରମ୍ବାର ଚିଠି ଲେଖିବା ପରେ ବି ଅଣଦେଖା କରି ଆସୁଥିଲେ ପୂର୍ବ ବିଜେଡି ସରକାର। ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ ରତ୍ନଭଣ୍ଡାର ସୁରକ୍ଷା ନେଇ ତତ୍ପର ହୋଇଛନ୍ତି ବିଜେପି ସରକାର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।